ଚିଲିକା ନିର୍ବାଚନ ମଣ୍ଡଳୀରେ ରାଜନୀତି ସମ୍ପୂର୍ଣ୍ଣ ଗୋଳିଆ। ଚିଲିକାରେ ବିଜେପିର ଅଳିଆ କ୍ଲିୟର ଥିବାବେଳେ ଫୁଲ୍ ଗୋଳିଆ ହୋଇପଡ଼ିଛି ବିଜେଡି। ବିଜେଡିର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ନବୀନଙ୍କର ନାପସନ୍ଦ। ପ୍ରଶାନ୍ତଙ୍କୁ ଛାଡ଼ି ବିଜେଡିର ତାଲିକାରେ ଅଛନ୍ତି 10 ଆଶାୟୀ ପ୍ରାର୍ଥୀ। ତେବେ 24 ପାଇଁ ଜଗଦେବଙ୍କ ସଙ୍କେତ କ'ଣ? ଗ୍ରୀନ୍ ନା ଅରେଞ୍ଜ, ଅର୍ଥାତ୍ ବିଜେଡି ନା ବିଜେପି, ଆସନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଚିଲିକା ବିଧାୟକ ତଥା ବେଗୁନିଆର ବାହୁବଳୀ ପୂର୍ବତନ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କଥା, ଯିଏକି ବିଜେଡି ପାଇଁ ଏବେ ଅଶୁଭ ସଙ୍କେତ ହୋଇଯାଇଛନ୍ତି। ଦିନେ ଆଗଧାଡ଼ିର ନେତାମାନଙ୍କ ମଧ୍ୟରେ ବାହୁବଳୀ ଥିଲେ ପ୍ରଶାନ୍ତ, କିନ୍ତୁ ଆଜି ସେ ଅପଚରା, ଯାହାଙ୍କୁ ଆଜି ନବୀନ ନିବାସ ମନା ହୋଇଛି। ଅନେକ ସମୟରେ ନିଜର ବିବାଦୀୟ ବୟାନ ଓ କାର୍ଯ୍ୟକଳାପ ପାଇଁ ବେଶ ଚର୍ଚ୍ଚାରେ ରହୁଥିବା ଚିଲିକା ବିଧାୟକ ଏବେ ଦଳ ପାଇଁ ସାଜିଛନ୍ତି ପଡ଼ୋଶୀ। ହେଲେ ୟାରି ଭିତରେ ସାଧାରଣ ନିର୍ବାଚନ ଆଉ ମାସ କେଇଟା ଥିବାବେଳେ ଚିଲିକା ନିର୍ବାଚନ ମଣ୍ଡଳୀ ରାଜନୀତି ଏବେ ଏକଦମ ଗୋଳିଆ ହୋଇଛି। ବିଜେଡିରୁ ଭଲ ପାଇବା କମିବା ପରେ ବି ଭାଙ୍ଗି ପଡ଼ି ନାହାନ୍ତି ବିଧାୟକ, ନିଜକୁ ସମର୍ଥକଙ୍କୁ ଏକାଠି କରିବା କରୁଛନ୍ତି ଅହର ପ୍ରୟାସ। ଆଲୋଚନା ହେଉଛି କି ଏଥର ପ୍ରଶାନ୍ତଙ୍କୁ ଛାଡ଼ି ଚିଲିକା ଲିଷ୍ଟରେ ବିଜେଡିରେ ଅଛନ୍ତି 10 ଆଶାୟୀ ପ୍ରାର୍ଥୀ, ଆଉ ଯାହାକୁ ନେଇ ବିଜେଡି ନହେଲେ ନାହିଁ ବିଜେପି ଆଡ଼କୁ ଅଗ୍ରସର ହେଉଥିବା ପ୍ରଶାନ୍ତଙ୍କୁ ନେଇ ଚାଲିଛି ଆଲୋଚନା ସମାଲୋଚନା। ଆସନ୍ତା 28ରେ ପ୍ରଶାନ୍ତ ବି କରୁଛନ୍ତି ନିଜ ସମର୍ଥକଙ୍କୁ ନେଇ ବଡ଼ ଆୟୋଜନ, ଯାହାକୁ ଶୁଣି ଶାସକ ଓ ବିରୋଧୀଙ୍କ ମନ ଏବେ ପିଳେଇ ପାଣି। ପ୍ରଶାନ୍ତ ଏବେ କାହାର? ଆଉ ଜଗଦେବଙ୍କର 24 ସଙ୍କେତ କ'ଣ, ଗ୍ରୀନ୍ ନା ଅରେଞ୍ଜ, ତାହା ଜାଣିବା ପାଇଁ ଜୁଲାଇ 28କୁ ଅପେକ୍ଷା କରିବାକୁ ପଡ଼ିବ। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।